ପୌଷ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲାର ପ୍ରସିଦ୍ଧ ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ପାଳିତ ହୋଇଯାଇଛି ପୁଷ୍ୟାଭିଷେକ ଉତ୍ସବ। ପୌଷ ପୂର୍ଣ୍ଣିମା ତିଥିରେ ମହାପୁରୁଷ ଅଚ୍ୟୁତଙ୍କ ବିଗ୍ରହକୁ ବିଭିନ୍ନ ଫୁଲରେ ଅଭିଷେକ କରାଯାଇଥିଲା। ବିଭିନ୍ନ ନୀତି କାନ୍ତି ମଧ୍ୟରେ ରାଜଧିରାଜ ବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ସମଗ୍ର ପୀଠକୁ ବିଭିନ୍ନ ଫୁଲ ମାଳରେ ସଜାଯିବା ସହ ଉତ୍ସବ ମୁଖରିତ ହୋଇଥିଲା ପୁରା ପରିବେଶ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ବିଶେଷକରି ପ୍ରଭୁଙ୍କର ପଗଡ଼ିକୁ ଏକ ପାଲଙ୍କିରେ ରଖାଯାଇ ଶୋଭାଯାତ୍ରାରେ ପରିକ୍ରମା କରାଯିବାର ଦୃଶ୍ୟ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଭକ୍ତିମୟ ପରିବେଶ ମଧ୍ୟରେ ଏହି ମହାନ ଦିବସରେ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସି ନେମାଳ ପୀଠରେ ପ୍ରଭୁଙ୍କ କୃପା ଲାଭ କରିଥିଲେ। ସାଲେପୁର ଅଭିଜେନାଙ୍କ ରିପୋର୍ଟ। 3 2 p.in